ଗାଁକୁ ଯିବେ ସହରୀ ଶିକ୍ଷକ। ପ୍ରକାଶ ପାଇଲା ସରକାରୀ ନିର୍ଦ୍ଦେଶନାମା। ତୁରନ୍ତ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ବିଇଓମାନଙ୍କୁ ନିର୍ଦ୍ଦେଶ। ଆଉ ରହିବନି ସିଙ୍ଗିଲ୍ ଟିଚର ସ୍କୁଲ ସମସ୍ୟା। ମେ 15 ସୁଦ୍ଧା ବଦଳି ପ୍ରକ୍ରିୟା ଶେଷ କରିବାକୁ ସରକାରୀ ନିର୍ଦ୍ଦେଶ। 5 ବର୍ଷ କିମ୍ବା 10 ବର୍ଷ କିମ୍ବା 15 ବର୍ଷରୁ ଅଧିକ ବର୍ଷ ଜଣେ ଶିକ୍ଷକ ରହିଥିବା ସ୍କୁଲରେ ତାହେଲେ ବଦଳି ହେବା ସୁନିଶ୍ଚିତ ଏବଂ ବେସରକାରୀ ସ୍କୁଲ ପ୍ରତି ସରକାରଙ୍କର କଠୋର ଆଭିମୁଖ୍ୟ। ନମସ୍କାର, ଏଲ୍ ଏମ୍ ଏମ୍ 360କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ହେଇଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେବେ ସହରାଞ୍ଚଳର ବହୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ସଂଖ୍ୟା କମ୍ ଅଛନ୍ତି, ଆଉ ଗ୍ରାମାଞ୍ଚଳର ଅନେକ ସ୍କୁଲରେ ଶିକ୍ଷକ ଅନୁପାତ ଯଥେଷ୍ଟ ହାରରେ କମ୍ ରହିଛି। ଏପରି ବହୁ ସ୍କୁଲରେ ଜଣେ ଶିକ୍ଷକରେ ମଧ୍ୟ ଚାଲିଛି ସ୍କୁଲ। ତେଣୁ ଶିକ୍ଷକ ଦେବାକୁ ସରକାର ପାଖରେ ଗଦା ଗଦା ଆବେଦନ ଓ ଅଭିଯୋଗ। ଯଥା ଜିଲ୍ଲାରେ ଶିକ୍ଷକ ନିଯୁକ୍ତି ତାଲିକାର ତଦାରଖ କରାଯିବ। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ଅବସ୍ଥାପିତ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ଏକ ଜରୁରୀକାଳୀନ ଚିଠି ଜାରି କରି ନିର୍ଦ୍ଦେଶାଳୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ସହରାଞ୍ଚଳରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଥିଲାବେଳେ ଗ୍ରାମାଞ୍ଚଳରେ ଆବଶ୍ୟକତା ଠାରୁ କମ୍ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏପରିକି ଜଣେ ଶିକ୍ଷକର ସ୍କୁଲ ମଧ୍ୟ ଚାଲିଛି। ଛାତ୍ର ଶିକ୍ଷକଙ୍କର ଅନୁପାତ ଅନୁଯାୟୀ ସମସ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବ। ଯଥାଶୀଘ୍ର ସହରାଞ୍ଚଳ ବ୍ଲକ ହେଡ଼କ୍ୱାର୍ଟରରୁ ଗ୍ରାମାଞ୍ଚଳକୁ ଶିକ୍ଷକ ବଦଳି କରାଯିବ। ଆସନ୍ତା 30 ତାରିଖ ମଧ୍ୟରେ ଶିକ୍ଷକ ନଥିବା ସ୍କୁଲ କିମ୍ବା ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲକୁ ଶିକ୍ଷକ ବଦଳିକୁ ଗୁରୁତ୍ୱର ସହ ନେବାକୁ କୁହାଯାଇଛି। କେବଳ ଏତିକି ନୁହେଁ, ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ନିର୍ଦ୍ଦେଶାଳୟ ପାଖରେ ରିପୋର୍ଟ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ତେବେ Unified District Information System for Education ଓ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତି ପ୍ରାଥମିକ ବିଦ୍ୟାଳୟରେ 24 ଜଣ ଶିକ୍ଷକରେ ବା 24 ଜଣ ଛାତ୍ରରେ ଜଣେ ଶିକ୍ଷକ ରହିବା ଆବଶ୍ୟକ। ସେହିପରି ପ୍ରତି ହାଇସ୍କୁଲରେ ପ୍ରତି 27 ଜଣରେ ଜଣେ ଶିକ୍ଷକ ରହିବା ଆବଶ୍ୟକ। ଏପରି ଗୋଟିଏ ସ୍କୁଲରେ ସର୍ବନିମ୍ନ ଦୁଇ ଜଣ ଶିକ୍ଷକ ରହିବା ଆବଶ୍ୟକ। ମାତ୍ର ରାଜ୍ୟରେ 48 ହଜାରରୁ ଅଧିକ ସରକାରୀ ସ୍କୁଲରେ ଶିକ୍ଷକ ସମସ୍ୟା ରହିଛି। ଏଠାରେ ପ୍ରାୟ 15 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଛନ୍ତି, ମାତ୍ର ପିଲାଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନାହାନ୍ତି। ଏହା ମଧ୍ୟ ବହୁ ସମୟରେ ଅଭିଯୋଗ ହେଉଛି। ଅଧିକାଂଶ ଶିକ୍ଷକ ବଦଳି କରି ନିଜ ଅଞ୍ଚଳ, ଜିଲ୍ଲା, ବ୍ଲକ, ସହରକୁ ଆସିବାକୁ ଚାହୁଁଛନ୍ତି। ବିଭିନ୍ନ କାରଣ ଦର୍ଶାଇ ଉପାନ୍ତ ତଥା ଦୁର୍ଗମ ଅଞ୍ଚଳ ଓ ସହରାଞ୍ଚଳକୁ ବଦଳି ହୋଇଯାଉଛନ୍ତି, ଯାହାଫଳରେ ଅନେକ ସ୍କୁଲରେ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ରହୁଥିଲା ବେଳେ ଅନେକ ସ୍କୁଲରେ ଶିକ୍ଷକର ମରୁଡ଼ି ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ପାଠପଢ଼ାରେ ବାଧାପ୍ରାପ୍ତ ହୋଇଛି। ଏ ନେଇ ବିଭିନ୍ନ ସମୟରେ ଅଭିଯୋଗ ପତ୍ର ବିଭିନ୍ନ ମାଧ୍ୟମରେ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏଇଭଳି ଏକ କଡ଼ା ନିଷ୍ପତ୍ତି ନେଇଛନ୍ତି। ଏଠାରେ ଆପଣ ଗଣଶିକ୍ଷା ବିଭାଗର ଚିଠିଟିକୁ ମଧ୍ୟ ଦେଖିପାରୁଥିବେ। 23/4/2025 ତାରିଖ ଦିନ Director of Elementary Education, Odisha, Bhubaneswar ତରଫରୁ ପ୍ରେରଣ କରାଯାଇଛି to all District Education Officer of the state ଏବଂ ବିଷୟବସ୍ତୁଟି ରହିଛି rationalization of surplus teacher in the government school, ଯାହାକି 30 ତାରିଖ ସୁଦ୍ଧା ଏ ବାବଦରେ ବିଧିବଦ୍ଧ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି। ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଡାଇରେକ୍ଟରଙ୍କ ତରଫରୁ ଏ ପ୍ରକାର ଚିଠିଟି ଆସେ ଯେ ଶିକ୍ଷକମାନଙ୍କର ରେସନାଲାଇଜେସନ୍ କରାଯିବ, ଜଣେ ଶିକ୍ଷକରେ ଚାଲୁଥିବା ବିଦ୍ୟାଳୟ ବା ଶିକ୍ଷକ ନଥିବା ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଦୂର ହେବ। ପ୍ରକୃତରେ ଗାଁକୁ ଯିବେ ସହରୀ ଶିକ୍ଷକ, ଏହାକୁ ସତରେ ଲାଗୁ କରିବା ପାଇଁ ସରକାର କେତେ ଦୂର ସଫଳ ହେଉଛନ୍ତି, ନା ଅଭିଭାବକଙ୍କର ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମଝିରେ ମଝିରେ ସରକାର ଏଇଭଳି ରୋଚକ ଗପ ତ ପୂର୍ବରୁ ଲେଖୁଥିଲେ, ଏହା ରୋଚକ ଗପ ନା ପ୍ରକୃତରେ ଏହାକୁ ଲାଗୁ କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ, ଛୁଟିରେ ସ୍କୁଲ ଖୋଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ରାଜ୍ୟର ସମସ୍ତ ବେସରକାରୀ ସ୍କୁଲ ଓ କଲେଜକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଡ଼ା ଚେତାବନୀ। ମନ୍ତ୍ରୀ କହିଛନ୍ତି, ସରକାର ଗ୍ରୀଷ୍ମ ପ୍ରବାହ ଏବଂ ଏସ୍ଓପି ନ ମାନିଲେ, ସ୍କୁଲ କଲେଜ ନ ମାନି ଖୋଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ରୀଷ୍ମ ପ୍ରବାହକୁ ନେଇ ପଦକ୍ଷେପ ନିଆଯାଇଛି ଏବଂ ସ୍ଥିତି ନିୟନ୍ତ୍ରଣରେ ରହିଥିବା ମନ୍ତ୍ରୀ କହିଛନ୍ତି। ଏହା ସହିତ ସତର୍କ କରାଇଛନ୍ତି ଯେ ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଅଂଶୁଘାତ ୱାର୍ଡ଼ ପ୍ରସ୍ତୁତ ରଖିବାକୁ ପ୍ରତି ସିଏଚ୍ସି ଏବଂ ପିଏଚ୍ସି ମାନଙ୍କରେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। 23 ତାରିଖ ଠାରୁ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି, ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ରାଜ୍ୟରେ ବର୍ତ୍ତମାନ ଚାଲିଥିବା ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା କରିବା ପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ବନ୍ଦ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଦିନର ତାପମାତ୍ରା ଅତ୍ୟଧିକ ବୃଦ୍ଧି ଯୋଗୁଁ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହେଉଛି। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେବେ ଏହି ସମୟ ମଧ୍ୟରେ ଅଙ୍ଗନବାଡ଼ି ପିଲାମାନଙ୍କୁ ସେମାନଙ୍କ ଘରେ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଉଭୟ ସରକାର ଓ ସରକାରୀ ଓ ବେସରକାରୀ କଲେଜର ପିଲାମାନଙ୍କ ପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିସାରିଛନ୍ତି। ତେବେ ଏହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷା ଗୁଡ଼ିକ ନିର୍ଦ୍ଦିଷ୍ଟ ତାରିଖରେ ହେବ ଏବଂ ସମ୍ପୃକ୍ତ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହେବେ ବୋଲି ସରକାରୀ ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ସରକାର ଅଧିକ କଠୋର ହୋଇଛନ୍ତି, ଘରୋଇ ସ୍କୁଲର ମାଲିକମାନଙ୍କ ପ୍ରତି ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଘରୋଇ ସ୍କୁଲର ମାଲିକଙ୍କୁ ଚେତାବନୀ ଦେଇଛନ୍ତି ସରକାର, ଛୁଟିରେ ସ୍କୁଲ ଖୋଲିଲେ ହେବ ଆକ୍ସନ୍।